ନିମ୍ନମାନର କାର୍ଯ୍ୟ ପାଇଁ ଫାଟିଗଲାଣି ପାଚେରୀ। ପ୍ରଶାସନ, ରାଜନେତା ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସୋମନାଥପୁର ଓ ପାର୍ବତୀପୁର ମଧ୍ୟ ଭାଗରେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ କେତେକ ସ୍ଥାନରେ ଫାଟିଗଲାଣି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପୋଲ ନିର୍ମାଣ ଚାଲୁଥିଲା ବେଳେ ନିମ୍ନମାନର କାର୍ଯ୍ୟ କରି ଠିକାଦାର ଜଣକ ଲକ୍ଷାଧିକ ଟଙ୍କା ହଡପ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଓ ଠିକାଦାରଙ୍କ ସଲାସୁତରାରେ ଚାଲିଛି ନିମ୍ନମାନର ପୋଲ ନିର୍ମାଣ କାର୍ଯ୍ୟ। ଯଦି ନିର୍ମାଣାଧୀନ ପାଚେରୀ ଫାଟିଯାଉଛି, ତାହେଲେ ପୋଲର ଅବସ୍ଥା କ'ଣ ହୋଇଥାଇପାରେ ବୋଲି ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କାହା କଥାରେ ଚାଲୁଛି ନିମ୍ନମାନର କାର୍ଯ୍ୟ? ବିଭାଗୀୟ ଅଧିକାରୀ ନା ରାଜନେତା? କାର୍ଯ୍ୟାନୁଷ୍ଠାନ ହେବ କି ଠିକାଦାରଙ୍କ ଉପରେ, ନା ସଲାସୁତରାରେ ହୋଇଯିବ ଶେଷ କାର୍ଯ୍ୟ? ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଇଟା ପା ଏଇ କେଞ୍ଚୁଡ଼ି ନଦୀ, ଅବୁଜଣା ପଞ୍ଚାୟତର ଇଏ। କେତେ ଦିନ ହେଲାଣି କାମ ଚାଲିଛି? ଏଇଟା ହେଇଗଲାଣି 4 ମାସ, 3 ମାସ ହେଇଗଲା। ବର୍ତ୍ତମାନ କ'ଣ ଦେଖୁଛନ୍ତି? ପୋଲର ସ୍ଥିତି କ'ଣ? ଏ ପୋଲର ତ ଏଇଆ ଦେଖାହେଉଛି ଯେ ଯେଉଁ ଥାମ କରିଥିଲା, ସେଗୁଡ଼ା ସବୁ ଫାଟିଲାଣି। ରାସ୍ତା ହେଇନି, ସବୁ ଏଇ ପାଣି ବୁଡ଼ିକି ନଷ୍ଟ ହେଉଛି ଆଉ ଗାଁ ଲୋକ ଯିବା ଆସିବା କରିପାରୁନାହାନ୍ତି। ଏଇଆ ତ ଆମେ ଦେଖୁଛୁ। ରାସ୍ତା ଅଟ କରୁନି କି ପୋଲର ଠିକ୍ କରୁନି। ତାପରେ ଡିଆଲ ଯାହା କରିଥିଲା ଫାଟିଗଲାଣି। ଆଉ ଲୋଡ଼ ଗାଡ଼ି କେମିତି ଆସିବ? ଆମେ ପୋଲର ଗତାଗତ କେମିତି କରିବୁ? ପୋଲ ଆରମ୍ଭ ହେଇତେ ହେଇତେ ଡିଆଲ ଫାଟିଲାଣି। ଆଉ ତାହେଲେ ସିଏ କି କଣ୍ଟ୍ରାକ୍ଟର, କି କାମ କରୁଛି?